ପାରିବାରିକ ଗଣ୍ଡଗୋଳରୁ ଏସିଡ୍ ମାଡ଼ ଆକ୍ରମଣକାରୀଙ୍କ ସମେତ ପାଞ୍ଚ ଜଣ ଆହତ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଡ଼ତିରା ପଞ୍ଚାୟତ ଥାନା ଗୋଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଏସିଡ୍ ମାଡ଼ରେ ସ୍ୱାମୀ ସ୍ତ୍ରୀ ଓ ଝିଅ ଗୁରୁତର, ଦୁଇ ଆକ୍ରମଣକାରୀ ମଧ୍ୟରେ ଆହତ ଇତିଶ୍ରୀ ମହାପାତ୍ର, ଶ୍ରୀଦେବୀ ରଥ। ଆକ୍ରମଣରେ ବିପିନ ପଣ୍ଡା, ତାଙ୍କ ସ୍ତ୍ରୀ ଟୁନିଆ ପଣ୍ଡା ଓରଫ ଆଶାଲତା, ଝିଅ ଜୟଶ୍ରୀ ପଣ୍ଡା ଗୁରୁତର ଆହତ। ସମସ୍ତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି। ଗୁରୁତର ଆହତ ସ୍ୱାମୀ ସ୍ତ୍ରୀ ଓ ଝିଅ ଗୁରୁତର ଅବସ୍ଥାରେ ଜଗତସିଂହପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରୁଛନ୍ତି। ଜଗତସିଂହପୁର ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।